ତୁ କାଇଁ ଉପରେ ପଡ଼ିକି କଥାବାର୍ତ୍ତା କରୁଛୁ କିରେ? କଣ ଆଜ୍ଞା, ଆପଣ ଭଳିଆ ଦେବତା ଭଳିଆ ଲୋକଙ୍କୁ ସେ ଅମାନ୍ୟ କଲା, ମୁଁ ତାପରେ ବିରକ୍ତ ହେବିନି? ନା ନା, ବିରକ୍ତ ହେବା ଦରକାର ନାହିଁ। କଣ ପାଇଁ ଏତେ ଶୀଘ୍ର କଣ ମୋର କେତେ କାମ ଅଛି। ଆ, କଣ କାମ ବେ? କାଇଁ, କେତେ ସମୟ ହେଲାଣି? ସମୟ କେତେ ହେଲାଣି? କାଇଁ, ଏ ରନ୍ଧାବଢ଼ା ହବ ନା ନାଇଁ? ଏତେ ଡେରି କରି କାଇଁ ଆସିବେ? ଛକରେ ଛକରେ ବସି ମୋର ଚା ପାନରେ 20-25 ଟଙ୍କା ଖର୍ଚ୍ଚ ହେଲେ ସେଟା ଦବ କିଏ? କଣ, ଛକୁ କାଇଁ ଯାଇଥିଲୁ? ଆଉ ଯିବିନି କେମିତି? କାଇଁ? ଛକରେ ବା ଚାରିଟା ଟଙ୍କା ମିଳା ପଇସା ଆମର ପଡିଯାଇଛନ୍ତି। ତୁ କଣ ତାର ବଡିଗାର୍ଡ? ତାକୁ ତୁ କଣ ଜଗିବାକୁ ଯାଇଥିଲୁ? କାଇଁ, ତମେ କଣ ମୋ ବଡିଗାର୍ଡ? କଣ? ତମେ ଯଦି ମୋ ବଡିଗାର୍ଡ ହବା ପାଇଁ ଚାହୁଁଛ, ତମେ ଆଗରେ ଛକରେ ବସିବ। ଯଦି ତମ କିଛି ଖରାପ ବ୍ୟାପାର କଲେ ମତେ ଆଉ ଦୋଷ ଦେବ। ଆଶ୍ଚର୍ଯ୍ୟ କଥା, ମୁଁ କାଇଁ ଛକକୁ ଯିବି? ତୋ ବଡିଗାର୍ଡ କଣ ମୁଁ ହେବି ବେ? ଆଉ ତମେ ହବନି କି ଜୀବନ, ତମେ କାହିଁ ତମେ ମୁଣ୍ଡ ପୁରଉଛ? ମୁଣ୍ଡ ପୁରେଇ ଆମେ ହେଲୁ ତମ ଫାର୍ମ ହାଉସର କର୍ମଚାରୀ। ଯେହେତୁ ଆମେ ଦୁହେଁ ରହୁଛୁ, ଦୁହେଁ ଦୁହିଁକି ବିପଦ ଆପଦରେ ସାହାଯ୍ୟ ସହଯୋଗ କରିବୁ ନା ନାହିଁ? ତମେ କାହିଁ ମୋ କଥାରେ ମୁଣ୍ଡ ପୁରଉଛ? ଏ, ମୁଣ୍ଡ ପୁରାନି କଣ ପାଇଁ? ତା କର୍ମଚାରୀ ରହିଲେ ବୋଲି ଦୌଡ଼ି ବାଡ଼ି ସେଇ ପ୍ରେମାଳାପ କରିବ, ଆମେ କିଛି କହିବୁନି? କାଇଁ, ତମେ କଣ ପ୍ରେମ କରିଥାନ୍ତ? ପ୍ରେମ ସେ ସୁଯୋଗ ତୁ କୋଉଠି ଦଉଛୁ କହିଲୁ? ପ୍ରେମ କରିବା ପାଇଁ ତମର ଆଉ କୋଉ ବୟସ? ବୟସ? ଭଡା ଭଡା ବଳଦ ଯଦି କହିବ ମୁଁ ବେକରେ ପଗା ପଗା ମୁଁ ଚାଷ କରିବି, ଲୋକ ଆସିବେନି? ଭଡା ଭଡା କିଏ? ଭଡା କିଏ ଯେ? କିଏ? ଆ? ତମକୁ କହିଲି କି? ଭଡା। ତମକୁ କହୁନି ବା, ଛକରେ ଯୋଉ ଚା ପାନ ଦୋକାନ କରିଛି ଜଗୁ ମୁଁ ତାକୁ କହିଲି। ଜଗୁ ମଉସା କଣ କହୁଛୁ? ଆଉ ସେ ବୁଢା ଆସି କହୁଛି, ଏ ଫାର୍ମାସି ଚାକିରି ଛାଡ଼ିଦେ, ମୋ ଘରେ ରୋଷେଇ କରି ଦେଖିବୁ, ତୋ ଚେହେରା ପୁରା ବଦଳି ଦେବି। ତମେ କହିଲ, ମୁଁ କଣ ଏତେ ଅସୁନ୍ଦରୀ ଯାଇ ତା ଘରେ କାମ କରିବି? ଦେଇଛି ପାନି, ଆଜି ଏମିତି ପାରନ୍ତି ଯେ ସେ ଆମ ମୀରା ବନେଇବାକୁ ସାହସ କରିବ। ଚୁପ୍! କଣ ଭାବୁଛୁ ବେ? କାଇଁ ଯାହା କଥା କହୁଛ, ମୋ ଜଗୁ ବୁଢା କଥା କଣ କହୁଛୁ ବେ? କାଇଁ, ଝିଅକୁ ବୁଢା କିଏ ବେ? ଆ? ତମ ଗରମକୁ ଥଣ୍ଡା କରିବା ପାଇଁ। ଆରେ, ମୁଁ ଗରମ ହେଇନି କେତେବେଳେ ବେ? ଆଉ ତମେ ଯଦି ଗରମ ନ ହେଇଥାନ୍ତ, ତାହେଲେ ପ୍ରେମ କରିବା ପ୍ରସ୍ତାବରେ କିଏ କଣ ଥଣ୍ଡା ଅବସ୍ଥାରେ ଦିଏ? ତମେ ଆମକୁ ଦଉଛ। ହଉ ହେଲା, ମୁଁ ଥଣ୍ଡା ହେଇଗଲି ତ। ଆରେ, ତୋ ହାତରେ କଣ ଶଙ୍ଖା ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ, ଘଟଣା କଣ? କେମିତି ରହିବ ଆଜ୍ଞା? କେମିତି ରହିବ ମାନେ? କାଲି ରାତିରେ ଯୋଉ ଭାରତ ପାକିସ୍ତାନ ଯୁଦ୍ଧ ହେଲା ଆଜ୍ଞା, ଦେହରେ ବିଶ୍ୱାସ କରିବେ ଲୁଗାପଟା ରହିଲାନି। ଭାରତ ପାକିସ୍ତାନ? ଆଉ ଶଙ୍ଖା କଥା କିଏ ପଚାରେ? ଭାରତ ପାକିସ୍ତାନ ଯୁଦ୍ଧ? ହଁ। କଣ, ମୁଁ କିଛି ବୁଝିପାରୁନି। ଆପଣ ବୁଝିପାରିବେନି ଆଜ୍ଞା। ଭାରତ ପାକିସ୍ତାନ ଯୁଦ୍ଧ କଣ? ଆପଣ 60 ଟପିଗଲାଣି ବର୍ତ୍ତମାନ, ଆପଣଙ୍କୁ କୁକୁଡ଼ା ବୟସ। ହଁ, ହଁ। ଆପଣ ଏଟା ବୁଝିପାରିବେନି ଆଜ୍ଞା। ହଁ, ହଁ, ହଁ। ସେ ଘଟଣା କଣ କି, ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଗମାଗମ ଲଢେଇଟା ହୁଏ, ସେଟା ଭାରତ ପାକିସ୍ତାନ ଯୁଦ୍ଧ କହନ୍ତିନି କି? ମୁଁ କହିଦେଲି ଆଉ। ଆଉ ତୁ କାଇଁ କହିଦେଲୁ? ତୁ କଣ ତା ସ୍ୱାମୀ? ଆରେ, ତମେ କଣ ପଚାରୁଛ? ତମେ କଣ ମୋ ସ୍ୱାମୀ? ସେ ସୁଯୋଗ କୋଉଠି ତୁ ଦଉଛୁ? ଏଇ ଗୁଣ ପାଇଁ ଆଜ୍ଞା ସବୁ ବାପା ମାତା ମାନଙ୍କୁ ନେଇ ଜେଲରେ ପୁରେଇଲେଣି। ଠିକ କଥା। ମୁଁ ଭାବୁଛି ଆମ ସମାଜ ଯେତେ ସବୁ ଅଳିଆ ବୁଢା ଅଛନ୍ତି, ସେ ଜେଲରେ ପୁରେଇ ଦେଲେ ଯିବ, କାମ ସଇଲା ସମାଜ। ବଢିଆ କଥା, ଠିକ କଥା। କଣ କହିଲ କହିଲ? ମୁଁ ଅଳିଆ ବୁଢା? ମୁଁ ମୋ ଭଳିଆ ଲୋକ ଅଳିଆ? ତମେ ବୁଢା କାଇଁ ହବ? ଅଳିଆ। ମୁଁ ବୁଢା, ତମେ ଟୋକା। ହଁ, ମୁଁ ତମକୁ କାଇଁ କହିବା? ଆଉ କାହାକୁ କହିବୁ? ଛକରେ ଯୋଉ ଚା ପାନ ଦୋକାନ କରିଛି ଜଗୁ ମଉସା, ତାକୁ କହିଲି। ତାକୁ କହିଲି। ତାହେଲେ ମୋ ସବୁ କଥା ଗୁଡା ସେ ଜଗୁ ବୁଢା ପାଖରେ କଣ ନେଇକି ଖିଲା ବାଣ୍ଟୁଛି? ଆଁ? ହଁ, ସେ ଜଗୁ ବୁଢା ମତେ ବିବାହ କରିବା ପାଇଁ ପ୍ରସ୍ତାବ ବି ଦେଇଛି। ସେ କାଇଁ ପ୍ରସ୍ତାବ ଦବ ବେ? ତୁ ବା କଣ ବିବାହିତା? ନାଇଁ ଆଜ୍ଞା, ସେ କାଲିଠୁ ଯାଇଛି ଅବିବାହିତା। କାଲି ଅବିବାହିତା ମାନେ? କଣ ଏମିତି ମାନେ ମାନେ ହଉଛ? କଣ ମାନେ? ଦେଖୁଛ ପୁରା, ମୋ ହାତରେ ଶଙ୍ଖା ନାହିଁ କି ମୋ ମାଥାରେ ସିନ୍ଦୁର ନାହିଁ। ତା ମାନେ ତୋ ଘଇତା ତତେ ଛାଡି ଦେଇଛି। ତମେ କାଇଁ ଏତେ ଖୁସି ହଉଛ? ତମେ ତାକୁ ସଫା ସୁତୁରା ଦବ ନା କଣ? ସେ କଥା ମତେ ଖାଲି ମୀରା କହୁ, ଦେଖିବୁ ମୁଁ କଣ କରିବି କି ନାହିଁ। ମୀରା ଏବେ ଦବ ଧରା, ଯିଏ ଦବ ତାକୁ ଷ୍ଟାଇଲସ। ଆକଲି ବୁଝି। ତା ପାଇଁ ବି ମୁଁ ମଣ୍ଡା କାକରା, ସିଏ ହବ ମୋ ରସ ଅଣ୍ଡିରା। ଯିବି ନାହିଁ ଫଟକୁରା, ତା ଘରେ ବାଜିବ ଚୁଡ଼ି ନାଗର, ତା ମୁହେ ଡାଳିବି ମହୁକରା, ସେ ଚୁଚିବି ଖାଇବ ଜୀବନ ସାରା। ଏବେ ମନ ଖୋଲି କୁହ ତମ କଥା। ଛାତି ଜଳିଲାଣି, ଦେହ ବିନ୍ଧିଲାଣି, ଆୟ ସହି ପାରୁନି ଆଉ ବ୍ୟଥା। ମଇନ। ଆଜ୍ଞା। ମୋ ଦେହରେ ହାତ ମାରିଲି, ମୋ ଦେହଟା କଣ ଏମିତି ଗୋଟେ ହେଇଯାଉଛି ରେ। ହଉଥବ, ହଉଥବ। କଣ ହେଇଥବ? ମୀରା କଥାର ଜବାବ ଦେଇଦିଅ, ଆପେ ଆପେ ଥଣ୍ଡା ହେଇଯିବ। କେମିତି? ସେ ପୁରା ସ୍ଥାୟୀ କଥା କହୁଛି ରେ। ଆଉ ତମେ ଭାବିବ ତମେ କଣ ଖୁମ୍ପି ଦେଇ ଚାଲିଯିବ ନା କଣ? ଏ, ମୁଁ କଣ ସେ କଥା କହିବି? ଆଉ ଆଉ କୋଉ କଥା କହୁଛ? ଫାର୍ମ ହାଉସରେ ମୀରା ପାଇଁ ମୁଁ ଦିଟା ଘର କରିଦେବି। ହଁ? ଗୋଟେ ଶୋଇବା ଘର, ଗୋଟେ ପାଇଖାନା ଘର। କଣ ଘର ଦ୍ୱାର କରି ଗୋଟେ ଛୁଆ ପିଲା ଆମଦାନୀ କରିବା ବ୍ୟବସ୍ଥା କଲା? ହବନି ନା? ଆରେ, ପୁରୁଷ ସ୍ତ୍ରୀ ମିଶ୍ରଣରେ ପିଲା ଛୁଆ ହବା ସ୍ୱାଭାବିକ। ପିଲା ଛୁଆଙ୍କ ପାଇଁ ଯୋଉଟା ଦରକାର, ସେଇଟା ତମ ପାଖରେ ଆଉ ଅଛି? ନାହିଁ ମିତଲ, ମୋ ପୁଅ ହେଲା କେମିତି? ସେକାଳ ପଖାଳ ଆଉ କଣ ଅଛି? ପଖାଳ ନାହିଁ, ପଖାଳ ପଖାଳ ନା ଆଉ। ହେ, ଦେଖିଲଣି ତମ ପରିସ୍ଥିତି କଣ ହେଲା? ପରିସ୍ଥିତି କଣ? ମୁଣ୍ଡକୁ ଦେଖ। କଣ? କଳା ବାଳ ସବୁ ଧଳା ହେଇଗଲାଣି। ଆରେ, ମୁଣ୍ଡ ଠେଇ କଣ କାମ? ଆଉ କୋଉଠି କାମ? ଆଉ କୋଉଠି କାମ ମୋର? ଆରେ, ଧଳା ବାଳ ଧଳା ହେଲେ କଣ ହେଲା? ହେଲେ ଯୋଉ ଜିନିଷ ରହିବାର ଅଛି ରହିଛି ଆଉ। ଆଉ ହେଲା, ଆମେ ବିଶ୍ୱାସ କଲୁ ତମେ, ତମର କ୍ଷମତା ଅଛି, ତମେ ପିଲା ଛୁଆ କରିପାରିବ। ବାସ୍, ବାସ୍। ହଉ ହେଲା, ତମେ ତ କହୁଛ ମୀରାକୁ ସଙ୍ଗାତ ଦବନି, ଏ ଛୁଆ ପିଲା ବାପା ଡାକିବେ କାହାକୁ? ଆଉ ବାପା। ଚଳିବ। କଣ ହେଲା? ତମେ ମତେ ଶଙ୍ଖା ସାଥିରେ ମାଇପକୁ ରଖିବନି, ମତେ ରଖିଲେ କରି ରଖିବ। ଲୁଗା ପକା, ଲୁଗା ପକା। ଲୁଗା କଥା, ଲୁଗା କଥା। ଆଚ୍ଛା ମଣିଆକୁ, ଏଇ ତମର ଯୋଉ କାର୍ଯ୍ୟକଳାପ କୃତି କରୁଛ, ଯଦି ଜାଣିବେ ମିତ୍ତଲ ବାବୁ, ଜାଣିବେ ଫାର୍ମ ହାଉସରେ କାମ କରୁଥିବା କର୍ମଚାରୀ ଜାଣିବେ, ତମ ମାନ ସମ୍ମାନ ରହିବ ନା? ଆରେ ମଇନ, ଏ କଥା ତ ମୋର ମନେ ନଥିଲା। ଆଉ ମନ ନାହିଁ, ଆଉ ଆଡୁ କେମିତି ଆଶା କରୁଛ? ମଇନ, ମଇନ, ତୁ ଗୋଟେ କଥା କହିଲୁ, ସେମିତି ସବୁ କାମ କରିବ ତ, ମାନେ ମାନ ସମ୍ମାନ ରହୁଥିବ, ସେମିତିଆ ଗୋଟେ କାମ କର। ଏତେ ରଙ୍ଗର ସଭା, ଆମ ପାଖରେ ସମୟ ନାହିଁ। ଆମର ପୁଣି ସେଠି କେତେ କାମ ଅଛି, ତମ କତିରେ ସମୟ ଢାଳିବୁ। ଏ ମଇର, ଆମର ପୁଣି ଭିତରେ କେତେ କାମ ଅଛି, ମୁଁ ଆସୁଛି। ପୁଣି ଆଣିଲ ଆଇଲୁ। ଏ ଭଗବାନ। ଆଉ ବାରମ୍ବାର କହୁଛି, ମୋ ଦେହରେ ହାତ ମାନ, ମୋ ଦେହ ହାତ କଣ, ମୁଁ ମରିଯିବି। ହେ ଭଗବାନ! ଓ ମଉସା, ମଉସା, ଏଠି ଆସିଲ? ହଁ ହଁ, କରୁଛ କାହିଁକି? ସେ କମ୍ପ୍ୟୁଟରରେ ବଜେଇ ଦେଇଗଲା। ଆଉ ତମ ଦେହରେ ବଜେଇ ନା ନା, କାରଣ ଏମିତି ଏମିତି ବଜେଇ। କାଙ୍କଡ଼ ଭଳିଆ ଦେଖାଯାଉଛ, ଏମିତି କାହିଁ ହଉଛ? କାଙ୍କଡ଼ ସବୁବେଳେ ଖାଉ। ଆଉ ଶୁଣ, ବର୍ତ୍ତମାନ ତମର ଯୋଉ ବୟସ, ସେଇଟା ତମକୁ କହିଥିଲି କୁକୁର ବୟସ, ତେଣୁ କରିକି ହଁ, ଆଉ 3 ଥର ହଉ, ମୋ ପଇସା ପଡୁଛି। ତମର ଯୋଉ ବୟସ, ତମେ ବାନପ୍ରସ୍ଥ ଯିବା କଥା, ବାନପ୍ରସ୍ଥ। ତେଣୁ କରିକି ସେଠିକି ନ ଯାଇକି ଏ କାମରେ ମୁଣ୍ଡ ପୁରା ହଉନି। ବାନପ୍ରସ୍ଥ ଯାଅ, ତମ ଦେହ ହାତ ରହିବ ଠିକ। ମୁଁ ଆଉ କହିପାରିବିନି, ଏତେ କଥା ତମକୁ ବୁଝେଇ ପାରିବିନି। ମୁଁ ଯାଉଛି, ମୀରା ଗଲାଣି, ରୋଷେଇବାସ ପାଣିଚିଆ କରିଦବ। ପାଣିଚା? ହଁ। ତୁ କଣ ସବୁବେଳେ ସାହାଯ୍ୟ କରୁଛୁ ତ? ଆଉ ମୁଁ ଦିନ ସାହାଯ୍ୟ କରୁଛି ଆଉ। କାଇଁ, ତତେ ଗୋଟେ ଦିନ କହିଥିଲି ସାହାଯ୍ୟ କରିବେ, ସବୁବେଳେ ଲାଗିଛି। ସବୁବେଳେ, ସବୁବେଳେ, ସବୁବେଳେ। ହଁ, ଯାଉଛୁ। କଣ ପାଟିରୁ ବାହାରୁଛି? ଯାଉଛୁ କୁଆଡ଼େ? ଏତେ ତମର ଅବାଗିଆ। ତୁ ଯାଉଛୁ କୁଆଡ଼େ? ଏତେ ତମର ଅବାଗିଆ। ତୁ କୁଆଡ଼େ ଯାଉଛୁ?